বুঝলেগা আরে ମୁଁ ଥାଉ ଥାଉ ବୁଲିଲେ ନା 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 ଜମା ହବାକୁ ଦେବେନି ଆରେ ଶାଗ କିଆରି ଜଗିଛି ମାଳି କିଏ ଆସି ନେଲାଣି ତଳି ଆରେ ପାଳନ ତ ଏଠି ମାରୁଛି ତାଳି ଆରେ ବାକି ଆଳୁ ଚୋପା ରହିଲା ଖାଲି ଆଉ ଆଖିଟା କଣ ଦେଖିଲା ବୁଝିଲେ ଭାଇନା ଏମାନେ ହଉଛନ୍ତି ସେ ଦୋଲାଜନଙ୍କ ଝିଅ ଅନାମିକା ଆଉ ତାଙ୍କ ଘର ଚାକର ହରିଆ ସାନ ଭାଇ ଏମାନେ ଆରେ ନିତିଦିନ ସ୍କୁଲ ଯିବା ବାହାନାରେ ଡାଇରେକ୍ଟ ଆସି ପ୍ରେମ କରୁଛନ୍ତି ଆଜ୍ଞା ପ୍ରେମ ନା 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 ମୁଁ ଛାଡ଼ିବିନି ଆଜ୍ଞା ଲଗେଇଦେବି ଆଉ ମୋ ନାଁଟା ପୁରା ମାର୍ଖଣ୍ଡ ଖଣ୍ଡିଆ ବୁଝିଲେ ଆଜ୍ଞା ଏଇ ଖଣ୍ଡିଆ ସବେକୁ 3 ମୁଣ୍ଡିଆ ମୋର ପୁରା ଛୁଆ କି ନା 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 ମୁଁ ପାଳଭୂତ ଏଠି ଜଗିକି ମାରୁଛି ତାଳି କିଏ ଆସି ଭିତିରି ନେଲାରେ ତଳି ଜମାରୁ ଏଇ କଥାଟା ଯାଇ ଜନାର୍ଦ୍ଦନ ବାବୁକୁ ଚଢାଇବାକୁ ପଡିବ